କହୁଛି ମାନେ କୋମଳ ଗଦି ଉଚ୍ଚା ତକିଆ ଆଉ ମିଠା ମିଠା ବଡ଼ ବଡ଼ କଣ ସେ ଛାଡ଼ ସେ ହବ ଆଜ୍ଞା ସବୁ ଦେବି କିଛି ଚିନ୍ତା କରନ୍ତୁନି ମୁଁ ସବୁ ଦେବି ଆଜ୍ଞା। ଅସମ୍ଭବ। ଏହି ମୁହୂର୍ତ୍ତରେ ସେ କନ୍ୟା ସହିତ ତମକୁ ମୁଁ କାରାଗାରକୁ ନେଇଯିବା। ଏ ଧନୀ ସାହେବ କଥା ଦଉଛି ଆପଣ ସବୁଦିନ ଆସିବେ ମୁଁ ଆପଣଙ୍କୁ 10 ଦିନක ସ୍ୱର୍ଣ୍ଣ ମୋହର ଦେବି ଆପଣ ଟିକେ ମୋ ଭାଷା ତାଙ୍କୁ ଶିଖେଇଦେବେ ତାଙ୍କ ଭାଷା ଟିକେ ମତେ ଶିଖେଇଦେବେ। ଅବଶ୍ୟ ପ୍ରସ୍ତାବଟା ମନ୍ଦ ନୁହଁ। ଆସିବି ପ୍ରତ୍ୟେକ ଦିନ ଆସିବି କିନ୍ତୁ 110ଟି ସ୍ୱର୍ଣ୍ଣ ମୁଦ୍ରା ପ୍ରାଣ ମୁଁ ଧନୀ ସାଧବ ଆଜ୍ଞା ଆଜ୍ଞା ପ୍ରେମ କରିବା ପାଇଁ 10ଟି କଣ 20ଟି ଦେବି। ଏଇ ନିଅନ୍ତୁ ତାକୁ ଶିଖେଇଦେବେ ସିଏ କଣ କହୁଛି ମୁଁ କଣ କହୁଛି। ଆପଣ ସବୁଦିନ ଆସିବେ ତ? କରୁଛି ମୁଁ ପଣ ଦେଇ ତୁମର ସବୁଦିନ ଆସି ପହଞ୍ଚିବି ଖାଇବି ସେଇ ସ୍ୱର୍ଣ୍ଣ ମୁଦ୍ରା ନେଇ ସଞ୍ଜ ବେଳକୁ ମୁଁ ଚାଲିଯିବି। କଥା କହିଲା କଣ ଆସିବ ଖାଇବ ପିଇବ ସ୍ୱର୍ଣ୍ଣ ମୁଦ୍ରା ନବ ପୁଣି ଶୋଇବ। ମୁଁ ଧନୀ ସାଧବ ହାତୀ ବିକିକି ବାହା ହଉଛି ଇଏ ଛାର ପଟୁଆଳ ଇଏ କଣ କରିବ। ଏଇ ଭିତରକୁ ଚାଲ ତାହେଲେ ପୁଣି ଆଉ ଏମିତି କିଏ ଦେଖିବ ପୁଣି ସେ ପାହୁଣା ମାଗିବ। ଚାଲ ଭିତରକୁ ଚାଲ। ଅନାନୀ ମୁଁ ପୁରା ହିଟ୍ ହେଇକି